ଇଏ ସତ୍ୟାଗ୍ରହ AICC ନିର୍ଦ୍ଦେଶରେ ଏବଂ ଆମ ନେତା ରାହୁଲ ଗାନ୍ଧୀ ପ୍ରତି ନରେନ୍ଦ୍ର ମୋଦିର ଯେଉଁ ଆକ୍ରୋଶ, ନେହୁରୁ ପରିବାର ପ୍ରତି ଯେଉଁ ଆକ୍ରୋଶ, ନରେନ୍ଦ୍ର ମୋଦି ତୁମର ବାପା ଗୋଟେ ଚା ବିକୁଥିଲେ, ତାଙ୍କ ବାପା ଥିଲେ ମୋତିଲାଲ ନେହୁର, 500 କୋଟି ଟଙ୍କାର ଘର ଯେ ଡୋନେଟ୍ କରିଛନ୍ତି ଏଲାହାବାଦରେ ଆନନ୍ଦ ଭବନ, ତାଙ୍କ ପୁଅ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କ ଷ୍ଟାମ୍ପ ପେପର ନେଇ ଉଡ୍ର କରିଦେଲ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେ ପାକିସ୍ତାନକୁ ବିଭାଗ କରିଛି ତାଙ୍କ ଷ୍ଟାମ୍ପ ପେପର ଉଡ୍ର କରିଦେଲ, ଯେଉଁ ରାହୁଲ ଗାନ୍ଧୀ ପାଇଁ ଆଜି ମୋବାଇଲ ଘରେ ଘରେ, ତା ଖେଳରତ୍ନ ଉଡ୍ର କରିଦେଲ, ସୋନିଆ ଗାନ୍ଧୀକି ଡାକି 32 ଘଣ୍ଟା ED ଜରିଆରେ ଅତ୍ୟାଚାର, 82 ଘଣ୍ଟା ରାହୁଲ ଗାନ୍ଧୀ, 2 ବର୍ଷ କେସ୍ କରି ତାକୁ ପନିଶମେଣ୍ଟ, ଏବଂ 11 ମିନିଟ ଭିତରେ ସ୍ପିକର ଧରି ତାକୁ ସଂସଦ ପଦ ରଦ୍ଦ, ହତ୍ୟା, ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଗଲେ କୋଟି କୋଟି ଲୋକ ସମର୍ଥନ କଲେ, ଏ ବ୍ୟସ୍ତ ହୋଇଯାଇଛି ଏକଦମ ନରେନ୍ଦ୍ର ମୋଦି, ଭୟ କରିଯାଇଛି ରାହୁଲ ଗାନ୍ଧୀକି, ଆଜି ରାହୁଲ ଗାନ୍ଧୀ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକେଇ ଗାଁ ଗହଳି ଯାଉଛୁ, ତୃଣମୂଳ ସ୍ତରକୁ ଯିବୁ, ବ୍ଲକକୁ ଯିବୁ, ସବଡିଭିଜନକୁ ଯିବୁ, ଜିଲ୍ଲାକୁ ଯିବୁ, ରାଜ୍ୟସ୍ତରୀୟ ଗୋଟେ ବିରାଟ ଆୟୋଜନ କରିବୁ, ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀକି ଡାକି କଂଗ୍ରେସକୁ ସଜାଇବୁ, 2024ରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ବସିଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। ସେ ଆମର ସେ କିଛି କାମ ନାହିଁ, କଂଗ୍ରେସ ନିଜ ଗୋଡ଼ରେ ଠିଆ ହେଇଛି, ସେ ନା BJP ଖାତିର ଅଛି, ନା BJD ଖାତିର ଅଛି, ନା କେଉଁ ଦଳ ଖାତିର ଅଛି, ଆମର ତୃଣମୂଳ ସ୍ତରରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େଙ୍କ ନେତୃତ୍ୱରେ, ଆମର ଶରତ ପଟ୍ଟନାୟକ ନେତୃତ୍ୱରେ, ସେନାଙ୍କ ନେତୃତ୍ୱରେ ଆମେ ସୁଯାଗ ରହିଛୁ 2024 ପାଇଁ, ଏକଦମ ପ୍ରିପେୟାର ଆମେ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରି ଦେଖାଇଦେବୁ ଓଡ଼ିଶାବାସୀ, ଭାରତବାସୀ। ସେ ତାଙ୍କ ଜିଲ୍ଲା, ତାଙ୍କ ନିର୍ବାଚନମଣ୍ଡଳୀ, ସେ ଯିବେ, ତାଙ୍କ ସଂଗଠନ ସୁଦୃଢ଼ କରୁଛନ୍ତି, ସେ ଇଲେକ୍ସନ୍ ପ୍ରିପେୟାର ହେଉଛନ୍ତି, ଏ ନୂଆ କଥା ନୁହଁ, ସେ ଯାଆନ୍ତୁ ତାଙ୍କର, ଆମର ପୁରା ଲଢ଼ିବା ପାଇଁ ଆମେ ପ୍ରସ୍ତୁତ, ନବୀନ ବାବୁଙ୍କ ସହିତ, ମୋଦି ସହିତ, ଭାରତ ଜନତା ପାର୍ଟି ସହିତ, BJD ସହିତ ପୁରା ଲଢ଼ିବା ପାଇଁ 100% ଆମେ ରେଡ଼ି। ସେଇ ସକାଶେ କମଳ ଘୋଡ଼ି ଶୋଉଛନ୍ତି, ସେଇ ସକାଶେ BJP ବାଲା କମଳ ଘୋଡ଼ି ଶୋଉଛନ୍ତି, ତାଙ୍କ କାଳ ପୁରିଗଲାଣି, ଯେଉଁଠି କମଳ ଦରକାର ପଡ଼ିଲାନି କାଳ ପୁରିଲାଣି, କଂଗ୍ରେସ କମିଂ।